শুনুନି କାଲି ଯେଉଁ ବୃଦ୍ଧାଶ୍ରମ ଯାଇଥିଲେ ସେଠୁ ଆସିଲା ପରେ ବହୁତ ମନ ଟିକେ ଅପସେଟ୍ ଲାଗୁଛି। କ'ଣ ନୋଟିସ୍ କଲୁ କାଲି ମନ କାହିଁ ଅପସେଟ୍ ଲାଗିଲା କହିଦିଅ ଟିକେ କ୍ୟାମେରାରେ। କାଲି କେତେ ଭଲ ଭଲ ଘରର ପିଲାମାନେ ଯେଉଁମାନେ ଶିକ୍ଷିତ ପାଠଶାଠ କରି ଚାକିରି ବାକିରି କରୁଛନ୍ତି ସେଇମାନେ ତାଙ୍କ ବାପା ମାଆଙ୍କୁ ଆଣିକି ବୃଦ୍ଧାଶ୍ରମରେ ଛାଡ଼ି ଦେଉଛନ୍ତି। ମାନେ ଏବେ ଗୋଟେ ଟ୍ରେଣ୍ଡ ଚାଲିଲାଣି। ଏବେ ବହୁତ ଲୋକ ବି ଛାଡ଼ୁଛନ୍ତି ଇଞ୍ଜିନିୟର ବର୍ଷ ଛାଡ଼େ ଯାଇକି ଟାଉନରେ ସାଇ ବାବାଙ୍କୁ ଗୋଲାପ ଫୁଲ ଦେଇ ପୂଜା କରୁଛନ୍ତି। ଜୟ ସାଇରାମ ଲାଗିଛି। ବାପା ମାଆଙ୍କୁ ପାଖରେ ରଖିବେନି ନିଶ୍ଚୟ। ସ୍ତ୍ରୀ ଯାଇକି ମର୍ଣ୍ଣିଂ ୱାକ୍ କରିଛି ହସୁଛି ହସ କ୍ଲାସ୍ରେ ଘର କାମ କରିବେନି ଘର ଆଡ଼େ ଲୋକ ରଖିଦେଇ କିଛି ଲୋକଙ୍କୁ ବାଧି ପାରେ କିନ୍ତୁ ଏଇଟା କାମ ଆମର ବାଧିବା ଉଦ୍ଦେଶ୍ୟ ନୁହଁ। ତାଙ୍କୁ ତମେ ଯେତେବେଳେ ଛୋଟ ଛୁଆ ହେଇଥିଲ ବାପା ମାଆଙ୍କୁ ତମକୁ ନେଇ ଅନାଥ ଆଶ୍ରମରେ ଛାଡ଼ି ଦେଇ ଆସିଥିଲେ କାନ୍ଧରେ ପକେଇ ପକେଇ ରାତି ପାଇଯାଇଥାଉ ବି ଜଣା। ଘର ତିଆରି କଥା ଠିକ୍ କହିଲୁ। ହଁ ଘର ତିଆରି କଲାବେଳେ ଡ୍ରଇଂ ରୁମ୍ ଡାଇନିଂ କିଚେନ୍ ବେଡରୁମ୍ ଷ୍ଟଡି ରୁମ୍ ଗେଷ୍ଟ ରୁମ୍ ସବୁ କରିବେ କିନ୍ତୁ ବାପା ମାଆଙ୍କ ପାଇଁ କେହି କେବେ ରୁମ୍ କରିବା ଦେଖିଛ ଶୁଣିଛ ନା ଏଇଟା ଆମ ବାପା ମାଆଙ୍କ ରୁମ୍ କେହି କେବେ ବି କରିବେନି। ଯୋଉଟା ପଳେଇବ ବାପା ମାଙ୍କର ସେଇଟା ନହେଲେ ବୃଦ୍ଧାଶ୍ରମ ଯିବେ ଆଉ ଭଲ କର୍ମ କରିବେନି ପଛରେ ଯାଇକି ଖୋଜିବେ କୋଉଠି ବାସ୍ତୁ ଦୋଷ କୋଉଠି ଗୃହ ଦୋଷ ପିତୃ ଦୋଷ ବାସ୍ତୁ ଦୋଷ ଏସବୁ ଦେଖିବେ କିନ୍ତୁ ନିଜର ଦୋଷଟା କେବେ ଦେଖିବେନି ଯେ କ'ଣ କର୍ମ କରିଥିଲେ ଆଜି। ତେଣୁ ମୁଁ ହାତ ଯୋଡ଼ି ସମସ୍ତଙ୍କୁ ଅନୁରୋଧ କରୁଛି ବାପା ମାଆଙ୍କୁ ସମସ୍ତେ ଭଲରେ ରଖନ୍ତୁ।